ଝାରସୁଗୁଡ଼ା ପୌରାଞ୍ଚଳକୁ ସଫା ରଖିବାକୁ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ 6 ସଫେଇ ଗାଡ଼ି ନିଯୁକ୍ତ। ପୌରାଞ୍ଚଳକୁ ସଫା ରଖିବାକୁ ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରୟାସ କରାଯାଉଛି। ଏହି ସଫେଇ ଅଭିଯାନକୁ ଆହୁରି ସଶକ୍ତ କରିବା ପାଇଁ ପୌର ପରିଷଦକୁ ଆଜି ଆଉ 6 ନୂତନ ଅଳିଆ ଆବର୍ଜନା ସଫେଇ ଗାଡ଼ି ଅଣାଯାଇଛି। ଏହାକୁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି ଏହା ଦ୍ୱାରା ଝାରସୁଗୁଡ଼ା ସହର ସୁନ୍ଦର ଓ ସ୍ୱଚ୍ଛ ରହିବାରେ ସହାୟକ ହେବ। ଗାଡ଼ିଗୁଡ଼ିକ ଛୋଟିଆ ଥିବାରୁ ସହରର ଗଳିକନ୍ଦିରେ ପଶିପାରି ଅତି ଆରାମରେ ଅଳିଆ ଆବର୍ଜନା ସଂଗ୍ରହ କରିପାରିବ। ଜିଲ୍ଲାପାଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ଅଳିଆ ଆବର୍ଜନା ସଂଗ୍ରହ ପାଇଁ ଆସୁଥିବା ଗାଡ଼ି ବି ଦିଅନ୍ତୁ। ଆପଣମାନେ ଜାଣିଛନ୍ତି କିଛି ମାସ ତଳେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 36 ବ୍ୟାଟେରୀ ପରିସଞ୍ଚାଳିତ ଗାଡ଼ି ଯାହା SHG ମାଆମାନଙ୍କ ଦ୍ୱାରା ଡ୍ରାଇଭ୍ କରାଯାଉଛି, ପରିଚାଳନା କରାଯାଉଛି, ତାକୁ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ। ଆଜି ଆମେ ନିଷ୍ପତ୍ତି କଲୁ ଯେ ଝାରସୁଗୁଡ଼ାର ଯେଉଁ ବଜାର ଅଞ୍ଚଳ ରହିଛି ସେଠି ମଧ୍ୟ ଆପଣଙ୍କର ଅଳିଆ ଆବର୍ଜନା ସଫା ହେବା ଦରକାର। ସେଥିପାଇଁ 5 ଟାଟା AC ଗାଡ଼ି ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଅଳିଆ ଆବର୍ଜନାକୁ ଉଠାଇକି ଆମର ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିଛି ସେଠିକି ନେବା ପାଇଁ ତାକୁ ଆଜି ଲୋକାର୍ପଣ କରାଯାଇଛି। ତା ଛଡ଼ା ଗୋଟିଏ ଆପଣଙ୍କର ସେସ୍ଫୁଲ୍ ଭେହିକିଲ୍, ଯେଉଁ ସେ ଭେହିକିଲ୍ଟି ଛୋଟ ହୋଇଥିବାରୁ ତା'ର ମାନିଉଭରିଂର ବ୍ୟବସ୍ଥା ଭଲ ଅଛି। ଗଳି ଉପଗଳି ଭିତରକୁ ପଶି ଯେଉଁ ଆମର ସେପ୍ଟେଜ୍ ପ୍ଲାଣ୍ଟ ପାଇଁ ଯାହା ରହିଛି ଆପଣଙ୍କର ସ୍ୟୁରେଜ୍ର ତାକୁ ସଂଗ୍ରହ କରିକି ସେପ୍ଟେଜ୍ ପ୍ଲାଣ୍ଟକୁ ନେଇପାରିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ 6 ସେସ୍ଫୁଲ୍ ଭେହିକିଲ୍ ଏବଂ 5 ଟାଟା AC ଭେହିକିଲ୍ ଅଳିଆ ଆବର୍ଜନାକୁ ଉଠାଇକି ନେବା ପାଇଁ ଆଜି ଝାରସୁଗୁଡ଼ା ପୌର ପରିଷଦ ତରଫରୁ ଜନତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଲା। ତାହାଦ୍ୱାରା ଆମର ସହର ଆହୁରି ସ୍ୱଚ୍ଛ ଏବଂ ସୁନ୍ଦର ହେବ। Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chili's Kalimandir Road, Jharsuguda. Visit with your family, friends and loved ones.